ଲମ୍ବୁଛି ନକଲି ସାମଗ୍ରୀର ଚିଠା, କେତେବେଳେ ତେଲ ତ କେତେବେଳେ ସସ୍, ଆଉ ଏବେ ଘିଅ। ନକଲି କମ୍ପାନୀଙ୍କ ହବ୍ ପାଲଟିଛି କଟକ। ଘିଅ ନାଁରେ ବିଷ ଖାଉଛନ୍ତି ସାଧାରଣ ଲୋକ, ପେଟକୁ ଯାଉଛି ବିଭିନ୍ନ କେମିକାଲ। ଏଭଳି ନକଲି ସାମ୍ରାଜ୍ୟର ଚେର ମାରିଛି ପୁରା କଟକ ସହରରେ। ଲଗାତାର ତିନି ଦିନ ହେଲା ଡୁପ୍ଲିକେଟ୍ ଘିଅର ପର୍ଦ୍ଦାଫାସ କରୁଛି କମିଶନରେଟ୍ ପୋଲିସ। ଆଜି ପୁଣି ଜଗତପୁର ଶିଳ୍ପାଞ୍ଚଳରେ ଆଉ ଏକ ନକଲି ଘିଅ କମ୍ପାନୀ ଠାବ କରାଯାଇଛି। ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ପାଖାପାଖି କୋଟିଏରୁ ଅଧିକ ଟଙ୍କାର ନକଲି ଘିଅ, ନାମୀଦାମୀ କମ୍ପାନୀର ଲୋଗୋ ଓ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ବହୁ ବର୍ଷ ଧରି କମ୍ପାନୀ ଚାଲି ଆସୁଥିଲା। ପାମୋଲିନ ଓ କିଛି କେମିକାଲ ମିଶାଇ ଗାଈ ଘିଅ ପ୍ରସ୍ତୁତ କରାଯାଉଥିଲା। डिप्टी ऑफिसर एंड जगतपुर थाना मिलित गोटे चढ़ाऊ होता है और बस घी करी गोटे रजिस्टर्ड घी प्रोसेसिंग यूनिट अच्छी जाए कि देखा गला देखे जना पड़ी कि सिटी भी एडल्टरेटेड घी तैयारी हो पाल्मोलिन ऑयल और अन्य केमिकल मिसी घी तैयारी कर जो कि फूड सेफ्टी स्टैंडर्ड्स को जो कि पालन करके करा जाए नहीं। ପ୍ୟାକିଂ ରେଟ୍ ବି ଦୁଇ ମାସ ଆଡ଼ଭାନ୍ସରେ ରଖାଯାଇଛି। ପୁଲିସ ୟୁନିଟ୍ ଏଠି ଆଜି ସବୁ ସାମ୍ପଲ୍ କଲେକ୍ସନ୍ କରିବ ଆର୍ ସେ ସାମ୍ପଲ୍ସକୁ ଫୁଡ଼ ସେଫ୍ଟି ୟୁନିଟ୍କୁ ପଠାଯିବ, ସେମାନେ ସେଠି ଟେଷ୍ଟ କରିବେ। ଜଗତପୁର ଥାନା ପୋଲିସ, ମାଲଗୋଦାମ ଥାନା ଅଧିକାରୀ, କଟକ ଜୋନ୍ 1 ଏସ୍ପିଙ୍କ ମିଳିତ ଉଦ୍ୟମରେ ଏହି ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ କଟକ ଡିସିପି ମଧ୍ୟ ପହଞ୍ଚି ଯାଞ୍ଚ କରିଥିଲେ। ବିନା ଲାଇସେନ୍ସରେ ବେଆଇନ ଭାବେ ଏହି ଘିଅ କମ୍ପାନୀ ଚାଲିଥିଲା। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଘଟଣାର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିସିପି। ଏଇଟା ଆମର 15 ନମ୍ବର ଏଠି ଚଢ଼ାଉ ହୋଇଛି ଆଉ ଏହା ପୂର୍ବରୁ 14 କେସ୍ ହୋଇଛି, 16 ଲୋକଙ୍କୁ ଆରେଷ୍ଟ କରାଯାଇଛି। ଏଠି ବି ଦେଖିକି ଜଣାପଡ଼ୁଛି ପାଖାପାଖି କୋଟିଏ ରୁପିଆର ଏଠି ସାମଗ୍ରୀ ଅଛି ଇଏ ୟୁନିଟ୍ରେ। ଦୁଇ ଜଣଙ୍କୁ ଏବେ ପଚରା ଉଚରା ହେଉଛି, ଯେଉଁ ଏଠି ଷ୍ଟାଫ୍ ଥିଲା ଆଉ ଏହା ଉପରେ ଆମେ ଡିଟେଲ୍ଡ ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ ବି ଆମ ତରଫରୁ ପୁରୁଣା କେସେସ୍ରେ ବି ଆମେ କରିଛୁ। ଲଗାତାର ତିନି ଦିନ ଧରି ନକଲି ସାମଗ୍ରୀ ଜବତ କରାଯାଉଥିବା ବେଳେ ଏହା ପଛରେ ଏକ ବଡ଼ ର୍ୟାକେଟ୍ ଚାଲିଥିବା ସୂଚନା ମିଳିଛି। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।